ବିଜୁ ପଟ୍ଟନାୟକ ହେଉଛନ୍ତି ସାହସିକତାର ପ୍ରତୀକ। ଏହି ଗୁଣ ତାଙ୍କ ଜୀବନରେ ଉଭୟ ପାଇଲଟ ଏବଂ ରାଜନେତା ଭାବରେ ଦେଖାଯାଏ। ବିଜୁ ପଟ୍ଟନାୟକ କିପରି ତାଙ୍କର ପ୍ରଥମ ଡାକଟା ପାଇଲେ ତାହା ବି କେଉଁ ଦୁଃସାହସିକ କାହାଣୀ ଠାରୁ କମ୍ ନୁହେଁ। ଯେତେବେଳେ ବିଜୁ ଭୁବନେଶ୍ୱର ଫ୍ଲାଇଂ କ୍ଲବ ଆରମ୍ଭ କରିଥିଲେ ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇସାରିଥିଲା। କୋଲକାତା ନିକଟ ପାନାଗଡ଼ ସ୍ଥିତ ଆମେରିକୀୟ ଏୟାରବେସ୍ରେ ବହୁ ସାମରିକ ବିମାନ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିଲା। ଏହି ଡାକଟା ମଧ୍ୟରୁ ଅନେକ ଯୁଦ୍ଧ ସ୍ଥାନକୁ ଯୁଦ୍ଧ ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ହେଉଥିଲା। ବିଜୁ ତାଙ୍କ ଭୁବନେଶ୍ୱର ଫ୍ଲାଇଂ କ୍ଲବ ପାଇଁ ସେଥିରୁ ଗୋଟିଏ କିଣିବାକୁ ଚାହୁଁଥିଲେ। ଯେତେବେଳେ ବିଜୁ ସେଠାରୁ ଏକ ଏୟାରକ୍ରାଫ୍ଟ ବାଛି ଭୁବନେଶ୍ୱର ଆସିବାକୁ ବାହାରିଲେ ସେତେବେଳେ ତାଙ୍କର କିଛି ବନ୍ଧୁ ତାଙ୍କ ପାଖକୁ ଆସି ପ୍ରବଳ ଝଡ଼ ତୋଫାନରେ ତାଙ୍କୁ ଉଡ଼ାଣ କରିବାକୁ ମନା କରିଥିଲେ। କିନ୍ତୁ ବିଜୁ ସେମାନଙ୍କ ଚେତାବନୀକୁ ଅଣଦେଖା କରି ଡାକଟାକୁ ବହୁ କଷ୍ଟରେ ମରାମତି କରି ତାଙ୍କର ପ୍ରଥମ ଡାକଟା ସହିତ ଭୁବନେଶ୍ୱରକୁ ଫେରିଆସିଲେ। ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ ଏବଂ ସେୟାର କରିବା ସହିତ ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଫ୍ୟାକ୍ଟସକୁ ସବସ୍କ୍ରାଇବ୍ କରିଦିଅନ୍ତୁ।